हाय दोस्तों ମୁଁ ଆପଣ ଆଜି କିଛି କି ରିଜନ୍ କହିବା ପାଇଁ ଚାହୁଁଛି ଜାଣିଛନ୍ତି କ'ଣ ପାଇଁ ବହୁତ କମ୍ ଲୋକ ସୁପର ରିଚ୍ ଆଉ ମୋଷ୍ଟ ଅଫ୍ ଦ ପିପୁଲ୍ ପୁଅର ଲାଇଫ୍ ୟା ମିଡିଲ୍ କ୍ଲାସ୍ ଲାଇଫ୍ ରହିଯାନ୍ତି। ଆସନ୍ତୁ ଏ ବିଷୟରେ ଜାଣିବା। ରବର୍ଟର ଦୁଇ ଜଣ ବାପା ଥିଲେ, କିଛି ନେଗେଟିଭରେ ନିଅନ୍ତୁ ନାହିଁ। ଫାର୍ଷ୍ଟ ଜଣକ ହେଉଛି ତା ନିଜର ବାପା, ଅନ୍ୟ ଜଣକ ହେଉଛି ତା ସାଙ୍ଗର ବାପା, ଯାହାକୁ ଆଜି ସେକେଣ୍ଡ ଫାଦର ଟ୍ରିଟ୍ କରେ ସେ। ଫାର୍ଷ୍ଟ ଫାଦର PhD କରିଥିଲା, ବଟ୍ ସେକେଣ୍ଡ ଫାଦର 8th ବି ପାସ୍ କରିନଥିଲା। ଦୁଇ ଜଣଙ୍କର ହାର୍ଡୱାର୍କିଂ ଆଣ୍ଡ ଡିଟରମିନେସନ୍ ପ୍ରାୟତଃ ସେମ୍ ଥିଲା, ବଟ୍ ଥିଙ୍କିଂ ପୁରା ଅଲଗା ଥିଲା। ରବର୍ଟ ଦୁଇ ଜଣଠୁ ଅଲଗା ଅଲଗା କଥା ଶିଖିଥିଲା। ଫାର୍ଷ୍ଟ ଫାଦର କହୁଥିଲା ପଇସା ହେଉଛି ସବୁ ଅସୁବିଧାର କାରଣ, ବଟ୍ ତା ସେକେଣ୍ଡ ଫାଦର କହୁଥିଲା ପଇସା ନ ରହିବା ହେଉଛି ସବୁ ଅସୁବିଧାର କାରଣ। ଫାର୍ଷ୍ଟ ଫାଦର ତାକୁ ସବୁ କଷ୍ଟଲି ଜିନିଷ ବିଷୟରେ ଭାବିବା ପାଇଁ ଏବଂ କିଣିବା ପାଇଁ ମନା କରୁଥିଲା ଏବଂ କହୁଥିଲା ସେସବୁ ଆମ ବଜେଟ୍ରୁ ବାହାରେ। ସେକେଣ୍ଡ ଫାଦର କହୁଥିଲା ସେ ବିଷୟରେ ଭାବିବା ପାଇଁ ଏବଂ ନୂଆ ନୂଆ ବାଟ ଖୋଜିବା ପାଇଁ ସେସବୁ କଷ୍ଟଲି ଜିନିଷ କେମିତି ଆଚିଭ୍ କରିବ। ଏହାଦ୍ୱାରା ତା ମାଇଣ୍ଡରେ ସବୁବେଳେ ନ୍ୟୁ ଆଇଡ଼ିଆଜ୍ ଆସେ। ଫାର୍ଷ୍ଟ ଫାଦର କହୁଥିଲା ଭଲସେ ପାଠ ପଢ଼, ଯେମିତି ଭଲ କମ୍ପାନୀରେ ଜବ୍ ମିଳିବ ଆଣ୍ଡ ଷ୍ଟାଣ୍ଡାର୍ଡ ଲାଇଫ୍ ବଞ୍ଚିବୁ। ସେକେଣ୍ଡ ଫାଦର କହୁଥିଲା ଭଲସେ ପାଠ ପଢ଼, କଷ୍ଟ କର, ବଟ୍ ତୁ ନିଜର କମ୍ପାନୀ ଖୋଲିବୁ ଯେଉଁଥିରେ ବହୁତ ସାରା ଜବ୍ ଅପରଚ୍ୟୁନିଟି ଲୋକମାନଙ୍କୁ ଦେଇପାରିବୁ। ରବର୍ଟ ପାଖରେ ଗୋଟେ ଆଡଭାଣ୍ଟେଜ୍ ଥିଲା, ସେ ଦୁଇ ଜଣ ଫାଦରର ଲାଇଫ୍ର ଜର୍ଣ୍ଣିକୁ ଏକା ସହିତ ଅବଜର୍ଭ କରିପାରୁଥିଲା, ଦୁଇ ଜଣଙ୍କର ଉନ୍ନତି ଅବନତିକୁ ଏକା ସହିତ ଦେଖିପାରୁଥିଲା। ସେଥିପାଇଁ ରବର୍ଟ ତା ମୁଣ୍ଡ ଖର୍ଚ୍ଚ କଲା ଆଣ୍ଡ ସେକେଣ୍ଡ ଫାଦରକୁ ଫଲୋ କଲା, ଯିଏକି ମିଆମି ଫ୍ଲୋରିଡାର ୱାନ୍ ଅଫ୍ ଦ ରିଚେଷ୍ଟ ପର୍ସନ୍ ହୋଇପାରିଥିଲା। ରବର୍ଟ ମଧ୍ୟ ତାକୁ ଫଲୋ କରି ପ୍ରଚୁର ସମ୍ପତ୍ତି ଆଚିଭ୍ କଲା, ବଟ୍ ଫାର୍ଷ୍ଟ ଫାଦର ସବୁବେଳେ ଗରିବରେ ହିଁ ରହିଗଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ରବର୍ଟ ତା ସେକେଣ୍ଡ ଫାଦରରୁ ଶିଖିଥିଲା, ଯେଉଁଟାକି ଆର୍ଥିକ ସାକ୍ଷରତା ୟା ଫାଇନାନ୍ସିଆଲ ଲିଟରେସି, ଯାହାର ମିନିଂ ଆସେଟ୍ସ ଆଉ ଲିଆବିଲିଟିଜ୍ ଭିତରେ ଡିଫରେନ୍ସ ଜାଣିବା। ୱେଟ୍ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ କମର୍ସ ପାଠରୁ ଏହା ସମ୍ପୂର୍ଣ୍ଣ ଅଲଗା। ରବର୍ଟ ଯାହାକୁ ଇଜି ୱେରେ ବୁଝେଇ ଦେଇଛନ୍ତି। ଆଜ୍ ଏ ଏକ୍ସାମ୍ପଲ୍, ଆସେଟ୍ସ ହେଉଛି ମନି ମେକିଂ ମେସିନ୍, ମିନ୍ସ ଯିଏ ପଇସା ତିଆରି କରିକି ଦିଏ, ମାନେ ଆପଣଙ୍କ ପକେଟରେ ପଇସା ପୁରାଏ। ବଟ୍ ଲାୟାବିଲିଟିଜ୍ ହେଉଛି ଯିଏ ଆପଣଙ୍କର ପଇସା ଖର୍ଚ୍ଚ କରେ, ମିନ୍ସ ଆପଣଙ୍କର ପକେଟରୁ ପଇସା ନେଇଯାଏ। ଧନୀ ଲୋକ ଏଥିପାଇଁ ଧନୀ ବିକଜ ସେମାନଙ୍କର ବହୁତ ସାରା ଆସେଟ୍ସ ତିଆରି କରିଦେଇଛନ୍ତି, ବଟ୍ ମିଡିଲ୍ କ୍ଲାସ୍ ୟା ଗରିବ ଲୋକ ନିଜର ଲିଆବିଲିଟିଜ୍ ଉପରେ ହିଁ ଖର୍ଚ୍ଚ କରନ୍ତି। ଆଜ୍ ଏ ଏକ୍ସାମ୍ପଲ୍, ରମେଶ ଆଣ୍ଡ ସୁରେଶ ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ସେମ୍ ପୋଷ୍ଟରେ ସେମ୍ ସାଲାରୀରେ ଜବ୍ କରିଥିଲେ। ରମେଶର କ୍ୟାଶ୍ ଫ୍ଲୋ କିଛି ଏହି ପ୍ରକାର ଥିଲା। ରମେଶର ସାଲାରୀ ମିଳିଲେ ନ୍ୟୁ ଡ୍ରେସ୍, ନ୍ୟୁ ଫୋନ୍ ୟା ନ୍ୟୁ ବାଇକ୍ କିଣୁଥିଲା, ଯାହା ପାଇଁ ସେ ନିଜକୁ ଧନୀ ବୋଲି ଭାବେ। ବଟ୍ ଏସବୁ ଜିନିଷ ଲାୟାବିଲିଟିଜ୍ ନା କି ଆସେଟ୍ସ, ଯେ କେବଳ ତା ପଇସା ବର୍ତ୍ତମାନରେ ଖର୍ଚ୍ଚ କରାଏ, ଯେବେ ସେ କିଣେ ଫ୍ୟୁଚରରେ ବି ଖର୍ଚ୍ଚ କରାଏ, ମେଣ୍ଟେନାନ୍ସ ୟା ଭିନ୍ନ ଭିନ୍ନ ୱେରେ, ନା କି ପଇସା ତିଆରି କରିକି ଦିଏ। ଏସବୁ ଜିନିଷର ଭ୍ୟାଲ୍ୟୁ ମଧ୍ୟ ଟାଇମ୍ ସହିତ କମିଯାଏ ଏବଂ କିଛି ପ୍ରଫିଟ୍ ବି ମିଳାଏନି। ସୁରେଶ କ୍ୟାଶ୍ ଫ୍ଲୋ କିଛି ଏହି ପ୍ରକାର ଥିଲା। ସୁରେଶ ଏବେ ସବୁ ଜିନିଷ ସେପର୍ଯ୍ୟନ୍ତ କିଣୁଥିଲା ଯେପର୍ଯ୍ୟନ୍ତ ତାର ନିହାତି ଦରକାର ନଥିଲା। ସେ ତାର ପଇସା ସେଭିଂ କରି ଆସେଟ୍ସରେ ଲଗାଉଥିଲା, ଯେମିତିକି ଷ୍ଟକ୍ସ, ବଣ୍ଡସ୍, ରିଅଲ୍ ଇଷ୍ଟେଟ୍ ଏଟସେଟ୍ରା, ଯେଉଁଥିରେ ସେ ଫ୍ୟୁଚରରୁ ପ୍ରଫିଟ୍ ମଧ୍ୟ ପାଇପାରିବ। ଆଉ ଲଗାଉଥିଲା ନିଜର ସ୍କିଲ୍ ଉପରେ, ଯେଉଁଟାକି ତାର ସବୁଠୁ ବଡ଼ ଆସେଟ୍। 2 ଇୟର୍ ପରେ ସୁରେଶ କରୋଡ଼ପତି ହେଲାବେଳେ ରମେଶ ନିଜର କମ୍ ସାଲେରୀକୁ ନିନ୍ଦା କରୁଥିଲା ଆଣ୍ଡ ବ୍ଲେମ୍ କରୁଥିଲା କମ୍ ସାଲେରୀ ହେଉଛି ତା ଗରିବ ହେବାର ମୁଖ୍ୟତଃ କାରଣ। ଗରିବ ଲୋକର ଖର୍ଚ୍ଚ ବା କ୍ୟାଶ୍ ଫ୍ଲୋ କିଛି ଏହି ପ୍ରକାର ହୋଇଥାଏ, ଯେମିତିକି ସେ ଇନକମ୍ କରେ, ନିଜର ଆବଶ୍ୟକ ଜିନିଷରେ ଖର୍ଚ୍ଚ କରେ। ମିଡିଲ୍ କ୍ଲାସ୍ ଖର୍ଚ୍ଚ ଟିକେ ଅଲଗା ହୋଇଥାଏ, ସେ ଇନକମ୍ କରେ, ସେଥିରୁ ସେ ନିଜର ଆବଶ୍ୟକତା ଆଉ ଲାୟାବିଲିଟିଜ୍ ଉପରେ ଖର୍ଚ୍ଚ କରେ। ମୋଷ୍ଟଲି ମିଡିଲ୍ କ୍ଲାସ୍ ଆଉ ପୁଅର୍ ପିପୁଲ୍ ମଧ୍ୟରେ ଏତେ କିଛି ତଫାତ୍ ନଥାଏ। ପ୍ରାୟତଃ ଭାବନ୍ତି ନିଜର ଘର ହେଉଛି ତାଙ୍କର ଆସେଟ୍ସ, ବଟ୍ ଏଇଟା ମିଛ, ଯେଉଁ ପର୍ଯ୍ୟନ୍ତ ସେ ତାକୁ ରେଣ୍ଟରେ ଦେଇନାହାନ୍ତି ଆଉ ସେଥିରୁ ସେ ଇନକମ୍ କରିନାହାନ୍ତି। ରିଚ୍ ଲୋକର କ୍ୟାଶ୍ ଫ୍ଲୋ କିଛି ଏହି ପ୍ରକାର ହୋଇଥାଏ, ସେ ଇନକମ୍ କରେ, ସେଥିରୁ ସେ ନିଜର ଆସେଟ୍ ତିଆରି କରେ, ଦେନ୍ ଆସେଟ୍ରୁ ପଇସା ଇନକମ୍ରେ ସେ ଖର୍ଚ୍ଚ କରେ। ସେଥିପାଇଁ ଧନୀ ସବୁବେଳେ ଧନୀ ହୋଇ ରୁହେ, ବିକଜ ସେମାନଙ୍କର ଇନକମ୍ ସୋର୍ସ ବଢ଼ି ବଢ଼ି ଚାଲେ, ସେ ନିଜର ଆସେଟ୍ସ ତିଆରି କରିକି ଚାଲେ। ଯଦି ଆପଣଙ୍କୁ ବି ରିଚ୍ ହେବାର ଇଚ୍ଛା ଅଛି, ଦେନ୍ ଗୋଟେ କଥା ମନେ ରଖନ୍ତୁ, ଆପଣ କେତେ ଇନକମ୍ କରନ୍ତି ସେଥିରେ କିଛି ଫରକ ପଡ଼େ ନାହିଁ, ଫରକ ପଡ଼େ ଆପଣ ତାକୁ କେମିତି ୟୁଟିଲାଇଜ୍ କରନ୍ତି। ଆପଣଙ୍କୁ ଗ୍ରାହକ ମେଣ୍ଟାଲିଟି ଛାଡ଼ିକି ୟା କନଜ୍ୟୁମର ମେଣ୍ଟାଲିଟି ଛାଡ଼ିକି ନିବେଶକାରୀ ମେଣ୍ଟାଲିଟି ୟା ଇନଭେଷ୍ଟର ମେଣ୍ଟାଲିଟି ଗ୍ରହଣ କରିବାକୁ ପଡ଼ିବ। ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ କି ତାଙ୍କର ଗରିବ ହେବାର କାରଣ ହେଉଛି କମ୍ ସାଲାରୀ। ଆକ୍ଚୁଆଲି ସାଲାରୀ ବଢ଼ିଲେ ସେ ଆରାମରେ ଜୀବନ କଟାଏ ବୋଲି ଭାବନ୍ତି, ବଟ୍ ରିଏଲ୍ରେ ଏମିତି ନୁହେଁ। ଫ୍ୟାକ୍ଟ ହେଉଛି ଇନକମ୍ ବଢ଼ିଲେ ଲୋକଙ୍କର ଖର୍ଚ୍ଚ ବି ବଢ଼ିଯାଏ, କାରଣ ଅଧିକ ପଇସା ଅଧିକ କଷ୍ଟଲି ଜିନିଷ କିଣିବା ପାଇଁ ବାଧ୍ୟ କରିବ। ଏକ୍ସାମ୍ପଲ୍ ଲାଇକ୍ ନ୍ୟୁ ଫୋନ୍, ହାଉସ୍, ଯେଉଁଟାକି ସବୁ ଲାୟାବିଲିଟିଜ୍, ଆଉ ଏସବୁ ଆପଣଙ୍କୁ କେବେ ବି ଧନୀ କରାଇ ଦେବନି। ଏ ଲେସନ୍ ମୁଁ ରବର୍ଟ କିଓସାକିର ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବହିରୁ ପଢ଼ିଛି। ଫାଇନାନ୍ସିଆଲ ଲିଟରେସି ଉପରେ ୟାଠୁ ପରଫେକ୍ଟ ବୁକ୍ ବୋଧେ ନାହିଁ, ସୋ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି ଆପଣ ମଧ୍ୟ ପଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫାଇନାଲି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।